ନମସ୍କାର, ମୁଁ ମଧୁସ୍ମିତା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। ତ ଗୁଡ୍ ଆଫ୍ଟରନୁନ୍ ଟୁ ଅଲ୍। ଆଜି ହେଉଛି ଗୁରୁବାର, ଆଉ ଟାଇମ୍ ଏବେ ହେଲାଣି ପାଖାପାଖି 11:30 ଏମିତି ହେଲାଣି। ତ ମୋର ସବୁ କାମ ସାରିକି ମୁଁ ଫ୍ରି ହେଇସାରିଲିଣି। ଆଞ୍ଜେଲକୁ ଖୁଆଇ ପିଆଇକି ମାନେ ବ୍ରେକଫାଷ୍ଟ ସବୁ ସରିଲାଣି। ବ୍ରେକଫାଷ୍ଟରେ ଆଜି ବନେଇଥିଲି ସିମେଇ କ୍ଷୀରି, କାହିଁକି ନା କିଛି ଏତେ ବନେଇବାର ନଥିଲା। କାଲି ଆକ୍ଚୁଆଲି କ'ଣ ହେଇଥିଲା କି ହଜବେଣ୍ଡଙ୍କର ଟିକେ ଦେହ ଖରାପ ଥିଲା, ତ ମୁଁ ବିଲକୁଲ ବି ବ୍ଲଗ୍ ବି ସେଦିନ କରିନଥିଲି। ଦେହ ଖରାପ ମାନେ କ'ଣ କହିଲେ, ମାନେ ଟିକେ ଫୁଡ଼ ପଏଜନିଂ ଟାଇପ୍ର ହେଇଯାଇଥିଲା। ପନିର ଆକ୍ଚୁଆଲି ସେ ଖାଇଥିଲେ, ପନିର ଖାଇଲା ପରେ କମ, ଆଉ ତାପରେ ନମକିନ କ'ଣ ଟିକେ ଖାଇଦେଇଥିଲେ, ମିକ୍ସଚର ଫିକ୍ସଚର ଏମିତିରେ ପିଆଜ ପକେଇ ଖାଇଦେଇଥିଲେ, ତ ସେଇଟା ତାଙ୍କୁ ଜିନ ହେଲାନି, ତ ଫୁଡ଼ ପଏଜନ ଟାଇପ୍ର ହେଇଯାଇଥିଲା। ତ ସେଥିପାଇଁ ଟିକେ ତାଙ୍କ ପେଟ ପେଟ କାଟୁଥିଲା, ଆଉ ଟିକେ ଲାଇଟ୍ରେ ଟିକେ ଫିଭର ବି ଆସିଯାଇଥିଲା, ମାନେ ଗ୍ୟାଷ୍ଟ୍ରିକ ହେଲେ ଫିଭର ଆସିଯାଏ ଜାଣିଛନ୍ତି। ତ ଗ୍ୟାଷ୍ଟ୍ରିକ ପାଇଁ ମେଡିସିନ ଖାଇଲା ପରେ ଏବେ ଭଲ ଅଛି, ତ ମୁଁ ସେଥିପାଇଁ କାଲି ବିଲକୁଲ ବି ବ୍ଲଗ୍ କିଛି କରିପାରିଲିନି, କାହିଁକି ନା ମତେ ଭଲ ଲାଗେନି ଏମିତି ଘରେ କାହାର ଗୋଟେ ଦେହ ଖରାପ ଥିଲେ କ'ଣ ବା ଦେଖେଇବି, କିଛି ମାନେ ମନଟା ଯାଇକି ସେଇଠି ହିଁ ଥିବ, ତ ଆଉ କିଛି ଦେଖିବା ପାଇଁ ନଥିଲା। ଆଉ କାଲି ରାତିରେ ବାସନ ଗୁଡା ବି ବିଲକୁଲ ବି ଧୋଇନଥିଲି, ତ କିଚେନ ବହୁତ ଗନ୍ଧିଆ କି ଥିଲା। ସକାଳେ ଆଜି ଉଠିଲି 7:30ରେ, କିଚେନ ସଫା କଲି, ତାପରେ ଘରର କାମ ସବୁ ସଫା ହେଲା, ତାପରେ ଗୋଟେ ଟ୍ରିପ୍ ଅଲରେଡି ସରି ସାରିଲାଣି, ଲୁଗାପଟାର ମାନେ ଶୁଖେଇକି ବି ଆଣିସାରିଲିଣି, କାହିଁକି ନା ସକାଳୁ ସକାଳୁ ଉଠିଲା ପରେ ହିଁ ମେସିନ୍ରେ ପକେଇ ଦେଇଥିଲି ସଫା କଭର ଏସବୁ, ତ ସେଗୁଡ଼ା ଆଣିକି ଜଷ୍ଟ ଏବେ ସଫା ଉପରେ ରଖିଛି, ସଫା କଭର ସବୁ ଧୋଇ ଦେଇଥିଲି, ତ ସଫାରେ ପକେଇବାର ଅଛି। ଆଉ ଏଇଠି ରହିଲା କୁନୁ ଆଞ୍ଜଲ ମାମା, ହାଇ କହିଦିଅ, ଗୁଡ୍ ଆଫ୍ଟରନୁନ୍। ସେ ପିଇ ପି ଯାଇନି ନା, ସେଥିପାଇଁ ତାର ମାନେ ମନ ପୁରା ଉଚ୍ଛନ କି ପିଇ ପି କେବେ ଯିବି, ହଁ ହେଲା ହେଲା ପିଇ ପି କେବେ ଯିବ। ମୁଁ ଲିପବାମ ବହୁତ ସାରା ଲଗେଇ ଦେଇଛି, ସେ ଯୋଉ ନିଭିଆର ଲିପବାମଟା ନା ଲଗେଇଲା ବୋଲେ ପୁରା ଟିକେ ହଉ, ହଁ ହେଲା ହେଲା ହେଲା, ସିଏ ବି ଲଗେଇବାକୁ ଦେଖନ୍ତୁ। ତ ଟିଭି ଲାଗିଛି, ଭାଇ ଆଉ ହଜବେଣ୍ଡ ବସିକି ଟିଭି ଦେଖୁଛନ୍ତି, କ'ଣ ଆମାଜନ ପ୍ରାଇମ୍ରେ କି ମୁଭି ସବୁ ଚାଲିଛି। ମୁଁ ଏବେ ଯିବି ଲଞ୍ଚ ବନେଇବା ପାଇଁ, ତ ମୁଁ ଭାବିଲି ଚାଲ ଆପଣଙ୍କ ସହିତ ମାନେ ସବୁ ରୁଟିନ୍ଟା ସେୟାର କରିବି। ଆଜିକାଲି ଆଉ ରେସିପି କିଛି ଆପଣମାନଙ୍କ ସହିତ ସେୟାର କରିପାରିବିନି, କାହିଁକି ନା ରାସନର ବହୁତ ସର୍ଟେଜ୍, ପରିବା ବି ଭଲସେ ନାହିଁ, ତ ଯାହା ବି ଅଛି ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରିବି କି ବହୁତ ସିମ୍ପଲ ସିମ୍ପଲ ରୋଷେଇ କରିକି ଆମେମାନେ କେମିତି ଏବେ ଚଳୁଛୁ, କାହିଁକି ନା ବହୁତ ପୁଣି ଆଉ ଥରେ 21 ଦିନ ହେଇଗଲା ନା, କେତେ April 16 ଯାଏଁ ଏଇସବୁ ଜିନିଷ ଲାଗି ରହିବ, ତ ଭଲସେ ପରିବା ବି ମିଳୁନି, ପରିବା ବହୁତ ରେଟ୍ ହେଇଯାଇଛି, ବାଇଗଣ 60 ଟଙ୍କା 70 ଟଙ୍କା, ବିଗ୍ ବାସ୍କେଟ୍ର ବି ଡେଲିଭରି ହଉନି, ଫ୍ଲିପକାର୍ଟ ଆମାଜନ କିଛି ବି ଡେଲିଭରି ହଉନି, ତ ସେଥିପାଇଁ ସେଇଟା ଗୋଟେ ଟେନସନ୍, କ'ଣ କରିପାରିବା ଆଉ କିଛି ଉପାୟ ନାହିଁ। ତ ବାସ୍ ସେମିତି ଯେତିକି ଅଛି ସେଇସବୁ ଖାଇକି ଚଳିବା କଥା, ଚଳି ମାନେ ଅଛି ମାନେ କ'ଣ କହିଲେ ମାନେ ଚଣା ଯେତିକି ଅଛି ସବୁ ଚଣା ଜାତୀୟ ସବୁ ଜିନିଷ ଅଛି, ତା ଛଡ଼ା ସୋୟାବିନ ଏମିତି ସବୁ ରଖିଦେଇଛି, ପରିବା ବହୁତ କମ୍ ଅଛି, ଆଳୁ ପିଆଜ ଟମାଟୋ ଅଛି, ଆଉ ତା ଛଡ଼ା ପତ୍ରକୋବି ଆଇ ଥିଙ୍କ ଗୋଟେ ପଡ଼ିଛି, ଲାଉ ଗୋଟେ ପଡ଼ିଛି, ତ ବହୁତ ବେସିକ ବେସିକ ଜିନିଷ ଗୁଡ଼ା ଅଛି ଯୋଉଟାକି ମାନେ ଗୋଟେ ହିଁ ତରକାରୀ ହବ। ବାଇଗଣ ଟିକେ କାଲି ଯାଇକି ଭାଇ ଆଣିଲା, ସେ କିଲୋ ହେଉଛି 60 ଟଙ୍କା, ତ ଅଧ କିଲୋ ଉପରେ କ'ଣ ନେଇକି ଆସିଛି, ବାସ୍ ସେତିକି, ଆଉ କିଛି ଆଉ ନାହିଁ। ଏଇଠି ସବୁ ତ ବନ୍ଦ, ପୋଲିସ ଗୁଡା ମାନେ ରାସ୍ତାରେ ଜଗୁଛନ୍ତି, ତ ସେଥିପାଇଁ ଆଉ ବିଲକୁଲ ବି ଯାଇ ହବନି, ତ ଚାଲନ୍ତୁ, ବହୁତ ଖରା ହଉଛି, ତ ସେଥିପାଇଁ ମନି ପ୍ଲାଣ୍ଟ ଗୁଡା ନା ଟିକେ ତା ପତ୍ର ଗୁଡା ଟିକେ ମାନେ ପୋଡିଲା ଟାଇପ୍ର ହେଇଯାଉଛି, ମୁଁ ଜାଣିପାରୁନି ସେଇଟା କ'ଣ ପାଇଁ ହଉଛି, ମାନେ ଯଦି ଜାଣିଛନ୍ତି ମତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଏଇଠି ଗୋଟେ ଗୋଲ୍ଡେନ୍ ମନି ପ୍ଲାଣ୍ଟ ଆପଣମାନେ ଦେଖିପାରୁଥିବେ, ଏଇଟା ସେଇଟା ନା ତ ପତ୍ର ଗୁଡା ଟିକେ ପୋଡି ହଉଛି, ତ ଗଛ ଗୁଡା ଏତେ ମାନେ ସୌଖିନରେ ଲଗେଇଥିବ, ପୁଣି ଆଉ ଥରେ ଯଦି ପଡ଼ିଯିବ ତା ପତ୍ର ଗୁଡା ଖରାପ ହେଇଯାଏ, ତ ବହୁତ ଦୁଃଖ ଲାଗେ। ଆଉ ମୋର କୁନୁ ମୁନୁ ଚୁନୁ ବହୁତ ଫ୍ରେଣ୍ଡଲି ହେଇଯାଇଛନ୍ତି ମୋ ସହିତ, ଦେଖେଇବି ମୁଁ ଆପଣମାନଙ୍କୁ କେମିତି ସେମାନେ ମାନେ ଲାଗୁଛି ଯେମିତି ମୋର ଆଉ 2ଟା ଛୁଆ ଅଛନ୍ତି। ତ ଚାଲନ୍ତୁ, ବେଡ୍ର ହାଲତ ହଉଛି ଏଇଟା, ଅଧା ବେଡସିଟ୍ ଧୋଇଦେଇଛି, ଆଉ ଅଧା ଏଇ ବେଡସିଟ୍ ଆଉ ରେଜେଇ ସବୁ ଧୋଇବାର ଅଛି, ପଛରେ ଧୋଇବି। ଲଞ୍ଚ ଯିବା ଏବେ, ଡାଲିଟା ବସିକି ଆସିବା, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଏଇଠି ରୋଷେଇ ଘରକୁ ଆସିକି ପ୍ରଥମେ ସବୁ ପରିବାପତ୍ର କଟାକଟି କରିସାରିଲିଣି, ପରିବାପତ୍ର କଟାକଟି କରିସାରିଲା ପରେ ଏଇଠି ବନେଇବି ଦହି ବାଇଗଣ। ତ ବାଇଗଣକୁ ଜଷ୍ଟ ଟିକେ ତେଲରେ ମୁଁ ଏମିତି ସେଲ ଫ୍ରାଏ କରେ, ଆଉ ଆପଣ ଚାହିଁଲେ ତାକୁ ଡିପ୍ ଫ୍ରାଏ ବି କରିପାରିବେ, ବଟ୍ ମୋତେ ଡିପ୍ ଫ୍ରାଏ ବିଲକୁଲ ବି ଭଲ ଲାଗେନି, ସେଲ ଫ୍ରାଏ କଲେ ଗୋଟେ ପଟ ଭଲସେ ବି ଟିକେ ଫ୍ରାଏ ହେଇଯାଏ, ଆଉ ବହୁତ ଭଲ ଲାଗେ ବି, ଆଉ କମ୍ ତେଲ ବି ଖର୍ଚ୍ଚ ହୁଏ, କାହିଁକି ନା ଅଏଲି ଫୁଡ଼ ଯେତିକି ଆଭଏଡ଼ କରିବ ସେତିକି ଭଲ। ତ ସେଇ କଡ଼େଇରେ ହିଁ ମୁଁ ଟିକେ ଏବେ
ଛୁଙ୍କ ଦେବା ପାଇଁ ପଞ୍ଚୁଫୁଟଣ ଟିକେ ଆଡ୍ କରୁଛି, ସୋରିଷ ଟିକେ ଆଡ୍ କରୁଛି, ଜିରା ଆଉ ପଞ୍ଚୁଫୁଟଣରେ ଯାହା ଆପଣମାନେ ଜାଣିଥିବେ ମେଥି, ପାନମୋହରି, କଳା ଜିରା, ଆଉ ଏଠି ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ କଞ୍ଚା ଲଙ୍କାକୁ ବି ଦେଉଛି। ତାପରେ ମୁଁ ଏଠି ଆଡ୍ କରୁଛି ଟିକେ ପିଆଜ। ମୋତେ ପିଆଜ ବାଲା ଦହି ବାଇଗଣଟା ବହୁତ ଭଲ ଲାଗେ, ବେଳେବେଳେ ବି ମୁଁ ବିନା ପିଆଜ ବାଲା ବି ଛୁଙ୍କ ଦେଇକି କରେ, ବଟ୍ ଆପଣ ଚାହିଁଲେ ଏଇଟାକୁ ସ୍କିପ୍ ବି କରିପାରିବେ। ବଟ୍ ପିଆଜ ଦେଲେ ମୋତେ ତାକୁ ବହୁତ ଭଲ ଲାଗେ। ବଟ୍ ପିଆଜଟାକୁ ଆପଣ ଟିକେ ରୋଷ୍ଟ କଲା ପର୍ଯ୍ୟନ୍ତ ଭାଜିବା ଦରକାର, ଟିକେ ଏଇଟା 1 ରୁ 2 ମିନିଟ୍ ପର୍ଯ୍ୟନ୍ତ ଟାଇମ୍ ନେବ, ବଟ୍ ବହୁତ ଭଲ ଲାଗେ ଖାଇବା ପାଇଁ। ତ ଏଇ ଛୁଙ୍କଟାକୁ ଅଲଗା କାଢ଼ିକି ରଖିଦେବି, ତାପରେ ମୁଁ ଏଇଥିରେ ପତ୍ରକୋବି ଭଜା ବସେଇବି। ତ ଗୋଟେ କଡ଼େଇରେ ହିଁ ସବୁବେଳେ ମୁଁ ଟ୍ରାଏ କରେ କି ଗୋଟେ ପରେ ଗୋଟେ ସବୁ ରେସିପିକୁ ଟ୍ରାଏ କରିବା ପାଇଁ, କାହିଁକିନା ଏଇଟା ହେଉଛି ଲୁହା କଡ଼େଇ। ଆପଣମାନେ ଜାଣିଥିବେ ଲୁହା କଡ଼େଇକୁ ନା ଟିକେ ମେଣ୍ଟେନାନ୍ସ ଦରକାର ହୁଏ। ତ ଏଇଠି ଦେଖିପାରୁଛନ୍ତି ମୋର ଫୁଟଣଟା ପୁରା ରେଡ଼ି ହୋଇଯାଇଛି, ତାକୁ ମୁଁ ଏବେ କାଢ଼ି ନେଉଛି। ପିଆଜଟା ଟିକେ ହାଲକାରେ ବ୍ରାଉନ୍ କଲର୍ କରିଦେବେ, ସାଇଡ଼୍ରେ ମୁଁ ଡାଲି ବି ବସେଇଦେଇଛି ହେବା ପାଇଁ, ଭାତ ବି ମୋର ହୋଇସାରିଲାଣି। ତ ଏବେ ଖାଲି ଡାଲି ଫୁଟେଇବି ଆଉ ପତ୍ରକୋବିର ଭଜା ବନେଇବି। ଯେତେବେଳେ ବି ରୋଷେଇ କରେ ଆଞ୍ଜେଲ ଆସିକି ସାଇଡ଼୍ରେ ଏମିତି ମୋତେ ବହୁତ ଡିଷ୍ଟର୍ବ କରୁଥିବ, କିଛି ଗୋଟେ ମାଗୁଥିବ ଖାଇବା ପାଇଁ, ନହେଲେ କିଛି ଗୋଟେ ପାଣି ପିଇବା ପାଇଁ ମାଗୁଥିବ। ଯଦି ତାକୁ କିଛି ବି ନ ଜୁଟିଲା ତାହେଲେ ସେ ପାଣି ମାଗେ ଆଉ ପାଣିରେ ବହୁତ ଖେଳେ। ତ ଆଜିକାଲି ମୁଁ ସେଇଟା ମନା କରିଦେବି ବୋଲି ତାର ବହୁତ ରାଗ। ଆଉ ଏଠି ଦେଖିପାରୁଛନ୍ତି ଏମିତି ଗୋଟେ ଛୋଟ ଚେୟାରଟେ ତାର ଅଛି, ସେ ଚେୟାରକୁ ଯୁଆଡ଼େ ପାରିଲା ସେଇଟା ମୁଣ୍ଡରେ ଉଠେଇକି ନେଇଯାଉଛି, ଯେଉଁଠି ପାରିଲା ସେଇଠି ରଖିକି ତା ଉପରେ ଛିଡ଼ା ହେଇଯିବା କଥା। ମୁଁ ଯେତେବେଳେ ବି ରୋଷେଇ କରେ ସେ ଜିଦ୍ କରେ କି ଚେୟାରଟାକୁ ପାଖରେ ପକେଇକି ରଖିବି, ବଟ୍ ରୋଷେଇ କଲାବେଳେ ଜାଣିଛନ୍ତି କି କେତେବେଳେ ଜିରା ସୋରିଷ ହଉ ଲଙ୍କା ହଉ ଛିଟିକିବ ତ ମୁହଁରେ ବାଜିବ, ସେଥିପାଇଁ ଡରିକି ସବୁବେଳେ ମୁଁ ହଜବେଣ୍ଡକୁ ଭାଇକୁ ପାଟି କରିଥାଏ କି ମୁଁ ରୋଷେଇ କଲା ଟାଇମ୍ରେ ଆକୁ ଏମିତି ପାଖରେ ରଖନି। ତ ଏଇଠି ପତ୍ରକୋବି ପକେଇଲା ପରେ ତାର ଜାଡ଼ଟା ଟିକେ କମ୍ କରିଦେଇଛି, ଆଉ ଏଇଠି ଦେଖିପାରୁଛନ୍ତି ସେ ପାଖରେ ଛିଡ଼ା ହେଇଛି। ତ ବହୁତ ଜଗି ରଖିକି କରିବା ପାଇଁ ପଡ଼େ ସେଇ ଟାଇମ୍ରେ, ଆଉ ମୋର ମାନେ 2ଟା ଆଖି ସହିତ ମୁଁ ଆଉ ଗୋଟେ 2ଟା ଆଖି ବି ଇନକ୍ଲୁଡ଼ କରେ ସ୍ପେଶିଆଲି ଆଞ୍ଜେଲକୁ ଦେଖିବା ପାଇଁ। ତ ପତ୍ରକୋବି ଭଜା ଜାଣିଛନ୍ତି ବହୁତ ସହଜ, ଆଉ ଏଇଥିରେ କିଛି ବି ଆଡ଼୍ କରୁନି, ଖାଲି ଗରମ ମସଲା, ହଳଦୀ ପାଉଡ଼ର ଆଉ ଟିକିଏ ଲଙ୍କା ଗୁଣ୍ଡ, ତାପରେ ଲୁଣ ବାସ୍, ଆଉ ଟିକେ ଗରମ ମସଲା ବାସ୍, ଏତିକି ଦେଇକି ହିଁ ତାକୁ ଟିକେ ଫ୍ରାଏ କରିଦେବି। 10 ରୁ 15 ମିନିଟ୍ ହେଇ ମାନେ ଟିକେ ଏଇଟା କୁକ୍ ହେବା ପାଇଁ ଦରକାର, କାହିଁକିନା ପତ୍ରକୋବିଟା ପାଖାପାଖି ଗୋଟେ 6-7 ଦିନ ହେଲା ମୋ ପାଖରେ ରହିଯାଇଥିଲା। ଯଦି ପତ୍ରକୋବି ଫ୍ରିଜ୍ରେ 6-7 ଦିନ ରହିଯାଏ ତା'ର ଟିକେ ମାନେ ଟିକେ ଅଧିକ ଟାଇମ୍ ପର୍ଯ୍ୟନ୍ତ କୁକ୍ କରିବା ପାଇଁ ପଡ଼େ। ଆଉ ଏଇଠି ଆଞ୍ଜେଲ ବି ପଳେଇଲା, କେଉଁ ଗୋଟେ କାମରେ ତାକୁ ମୁଁ ଲଗେଇଦେଲି ତ ସିଏ ବି ପଳେଇଲା, ଆଉ ଏବେ ମୁଁ ଡାଲି ଫୁଟାଉଛି। ଡାଲି ବି ବହୁତ ସିମ୍ପଲ, ଆଞ୍ଜେଲ ଖାଇବ ବୋଲି ମୁଁ ବହୁତ କମ୍ ଲଙ୍କା ପକାଏ, ଆଉ ତାପରେ ଡାଲି ଫୁଟେଇଲା ପରେ ମୋର ଏବେ ଲଞ୍ଚ ରେଡ଼ି ହୋଇଯିବ। ଏଇଠି ଦେଖିପାରୁଛନ୍ତି ମୋର ସବୁ ସଫାଇ ଅଭିଯାନ ସେଇଟା ସରିଲା, କାହିଁକିନା ରୋଷେଇ ପରେ ପରେ ଯଦି କିଚେନ୍ ନ କ୍ଲିନ୍ କରେ ତାହେଲେ ପୁରା ରାତିରେ ଯାଇକି କ୍ଲିନ୍ କରିବା ପାଇଁ ପଡ଼େ, ଆଉ ବହୁତ ଗନ୍ଧିଆ ବି ଦେଖାଯାଏ। ତ ମୁଁ କିଛି ନା କିଛି କିଚେନ୍ରେ ମୋର ବହୁତ କାମ ରହୁଥାଏ, ତ ସବୁବେଳେ ଏଇ କାଉଣ୍ଟର୍ଟାକୁ ମୋତେ ସଫା କରିବା ପାଇଁ ପଡ଼େ। ଆଉ ଏଇଠି ମୁଁ ଆସିଯାଇଛି ଦହି ବାଇଗଣରେ ଦହି ମିକ୍ସ କରିବା ପାଇଁ, ଆଉ ଯେଉଁ ଦହି ମୁଁ ୟୁଜ୍ କରୁଛି ସେଇଟା ହେଉଛି ମୋର ଘରର ବସା ଦହି, ଆଉ ଆଜିକାଲି ଆମେ ଘରେ ହିଁ ବସେଇ ଦେଉଛି। ତ ଆପଣମାନଙ୍କୁ ଦେଖାଉଛି ଏଇଠି କେତେ ଥିକ୍ ଦହି ହେଇଛି, ବହୁତ ଥିକ୍ ଦହି ହେଇଛି ଦେଖିପାରୁଛନ୍ତି। ଆଉ ମୁଁ ଆପଣମାନଙ୍କ ସହିତ କେବେ ଦହିର ରେସିପି ସେୟାର କରିବି, କାହିଁକିନା ମୁଁ ସବୁବେଳେ ଫେଲ୍ ମାରିଯାଉଥିଲି, ଆଉ ମୋର ବିଲକୁଲ ବି ବସା ଦହି ପୁରା ହେଉନଥିଲା। ତ ଏବେ ଫାଇନାଲି ମୁଁ ଟିକେ ଟ୍ରିକ୍ ଜାଣିଦେଲିଣି କି କେମିତିଆ ଦହି ବସେଇବା କଥା, ତ ମୁଁ ଆପଣମାନଙ୍କୁ ଯଦି ହେବ ନେକ୍ସଟ ବ୍ଲଗ୍ରେ ସେୟାର କରିବି। ତ ଲଞ୍ଚ ଆମର ସରିଲା, ଆଞ୍ଜେଲ ଏବେ ଶୋଇକି ଉଠି ସାରିଲାଣି, ଆଉ ହଜବେଣ୍ଡ ବି ଏଇଠି ସାଇଡ଼୍ରେ ବସିଛନ୍ତି। ସଫାର କଭର ଗୁଡ଼ା ଆଜି ମୁଁ ଧୋଇକି ଉପରେ ରଖିଦେଇଥିଲି, ତ ସେଇଗୁଡ଼ା ବି ଆସିଯାଇଛି, ସେଗୁଡ଼ା ପକେଇବାର ଅଛି। ତ ଏବେ ମୁଁ ମୋର କାମରେ ଟିକେ ବ୍ୟସ୍ତ, କାହିଁକିନା ମୋତେ ଏଇସବୁ ମାନେ ଛୋଟ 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 ଜିନିଷ ଗୁଡ଼ା କରିବା ପାଇଁ ବହୁତ ଭଲ ଲାଗେ। ଆଞ୍ଜେଲି ଏଠି ପାଣି ଢାଲିଦେଲା, ତ ସିଏ ତା ସେ କପଡ଼ା ଆଣିକି ଦେଖନ୍ତୁ କେମିତି ପୋଛି ଦେଉଛି, ମାନେ ସିଏ ଜାଣିପାରୁଛି କି ମାମା ମାନେ କ'ଣ କାମ କରୁଛି, ଯଦି ମୁଁ କିଛି କହିବି ତାହେଲେ ମାମା ପାଠି କରିବ, ତ ସେଥିପାଇଁ ସିଏ ବେଳେବେଳେ ଏମିତି ସବୁ ହରକତ କରେ, ଆମ 2 ଜଣ ଦେଖିକି ବହୁତ ହସ ଲାଗେ। ତ ଏଇଠି କିଛିଟା ଫଟୋ ମୋ ପାଖରେ ଥିଲା, ତାକୁ କଟ୍ କରିକି ଆଇସ୍କ୍ରିମ୍ ଷ୍ଟିକ୍ରେ ଫ୍ରେମ୍ ବନାଉଛି। ତାହା ଯଦି ଆପଣମାନେ ଡିଟେଲ୍ରେ ଏଇଟାକୁ ମାନେ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ମୁଁ ଲାଷ୍ଟରେ ପୁରା ହେଇସାରିଲା ପରେ ଦେଖେଇବି, ଆପଣମାନେ ଜାଣିଦେବେ। ଖାଲି ଜଷ୍ଟ ଆଇସ୍କ୍ରିମ୍ ଷ୍ଟିକ୍ ରଖିକି ତା ଉପରେ ପୁଣି ଆଉଥରେ ଷ୍ଟିକ୍ ରଖିକି ଚାରିପଟେ ଗୋଟେ ଫ୍ରେମ୍ ବନେଇବା କଥା, ତାପରେ ମୁଁ ତାକୁ
ମୋର ଚଏସ୍ ଅନୁସାରେ କଲର୍ କରିବି। तो देखु फाइनाली यहाँ हो गला। तो यहाँ जो देखुं यहाँ गोटे सोलोटा सोलो उपर मुझे तीन रू चार कोटिंग करके को पेपर लगे सीटा को हार्ड करवाई आउ जहाँ भी मो पाखे फोटो थी सब गुड़ाक एमती आइसक्रीम स्टिक रे फ्रेम करदेली। तापर दीपटे दीटा रसी लगे सेलोटेप लगेदेली। आउ मो पाखे उडेन क्लीप थी मुझे डीमार्ट रू आनी सहित एमती हैंग करदे जहाँफल कि तार लुकटा देखुं के बढ़िया होपर आपने लिचु लाइट भी सजे पारे ना तो फेरी लाइट भी सजे पारे। मुझे भावी यहाँ कांथ में टांगा पर प्लग पॉइंट जदि रु लिचु लाइट जो एलईडी लाइट से लगेबी ना मुझे फेरी लाइट लगेबी। बहुत बढ़िया मानने लुक दिए यहाँ आउ ए मझे आंजेल बहुत डिस्टर्ब करता तो ताक क्षीर देदी से क्षीर पीऊला आ मत पूरा प्रोसेस को कम्प्लीट करने पखापाखि तीन रू चार घंटा लगेगला। बट फाइनाली सक्सेसफुली यहाँ मुझे एक्जिक्यूट करी आउ मो माइंड ये एक्चुअली थी कि मुझे एमती गोटे जिनस बनईबी कि गोटे नुआ क्रिएटिविटी जदि हाथ में होने बनैले निजक बहुत शांति मिले मत तो एमती लगे। आपण भी ट्राए करूँ एवं लॉकडाउन 21 डेज रही तो आपण पाखे भी बहुत टाइम अच्छी तो किसी आपण निज निज को टाइम देवाई एमती जिन सब करूँ आपण मन को देखिए बहुत खुशी लगे आपण मन को। तो ये देखिपड़ी केमती मुझे हैंग कर सब गुड़ा उडेन क्लीप जदि आपे ना तो आपने स्टाप्लर भी मारिपारे स्टाप्लर में भी यहाँ बहुत सुंदर देखा जाए। उडेन क्लीप कौन कि मैंने जमी गोटे फार्म हाउस उडेन जिनस गुड़ा जमी फ्रेम रे सब टंगा जाए सेमती गोटे लुक आसपा मुझे यहाँ करदेली। जहाँ मो पाखे जिनस जिनस गुड़ा ये लगे तो ये फोटो गुड़ा देखते फोटो गुड़ा बहुत दिन मो पाखे पड़ता यहीटा हूँ मुझे जिते बड़े एट मंथ आई थिंक प्रेगनेंट थी से बहुत मोटी होती से फोटोटा। आउ यहाँ हूँ आंजेल दी मसर फोटोटा यहाँ हूँ आंजेल फर्स्ट फ्लाइट आम नहीं जाइलु यहाँ हूँ आंजेल जन्म होने मुझसे नाइन्थ मंथ रे प्रेग्नेंट थी दिवाली टाइम फोटोटा। आउ यहाँ गोटे एमती गोटे रेसीपी फोटोटा। आउ यहाँ हूँ कुनु आंजेल यहाँ हूँ बाहर पर मोर फर्स्ट दिवाली। तो जहाँ भी मो पाखे फोटो थी कहीं ए तो बाहर आ प्रिंट आउट काढ़ी हम। हेलो गुड इवनिंग। तो बहुत टाइम हो गला मुझे आपण सहित पाखापाखि गोटे पांच छः घंटा पर मिशी लंच बनैली। लंच पर आंजेल को जमती भी नॉर्मल रूटीन आंजेल को गाधेवा खुआवा आम मैंने खाइबा तापर आंजेल को पुणी सुवाइली वीडियो एडिट करके पोस्ट कली। तापर पुणी आउ थे मैंने देखले गोटे प्रोजेक्ट करी बहुत बढ़िया है बहुत दिन मानने मनरे कि कौन गोटे करी कौन गोटे करी सब जिनस गुड़ा काढ़ी थाए बट टाइम हो ना एक्चुअली टाइम मानने कौन एमती ही आज एमती बसगली सेमती जब बसीजी करदेवी। बट आंजेल को डरी डरी किसी काम हुए नी सी घाटी दिए सब पेंटिंग वेंटिंग एपट सेपट करदेव तथापि भी यहाँ बहुत केयरफुली कली मझे क्षीर देदेली। तो क्षीर देला मैंने सी बिलकुल भी हलवनी मैंने रईम्स देखो क्षीर पीदेव गोटे 15-20 मिनट दरकार तो से 15-20 मिनट में मुझ मोर काम करदेली। तो एमती कर आज फाइनाली कंप्लीट है आहरी दी तीन टा प्रोजेक्ट अच्छे आ गए मैंने काली भावी गोटे करी आउ गोटे किचेन रो गोटे वाल हैंगिंग टे करी भाभी मो पाखे जिनस सब अच्छी खाली जस्ट टिके मुंड खटिकी करिया कथा। तो एमती छोट छोट जिनस गुड़ा कले ना मत बहुत भल लगे। आपण बहुत सारा मोर घर देखी थे कि डी वाई वाला जो जिनस जो गुड़ा गुड़ा मुझे करी बहुत घर सजा मत बहुत पसंद माने एमती तो नहीं कि मार्केट रे मिले नहीं मार्केट रे भी मिली जाए आउ डी ए जो जिनस गुड़ा रे भी पैसा खर्च हुए सेमती नहीं कि मागणा हो जाए बहुत सारा जिनस कलेक्शन करके रखी थी सही आज मत काम आसला किसी कथा नहीं बहुत भल लगुच निजक बहुत शांति मिले मत एम गोटे जिनस कले आटा कौटी लगे गोटे जिनस कहीं मानने ये तो मारी हेनी गंधिया देखा तो टे मैंने भाभी चिंतिक करी आ पचर बैकग्राउंड देखुं एमतीया पूरा लाइट फेड हो जाए से जो लाइट गुड़ा देखा ना से भिलाड एक्चुअली तो ए मानने रही ना लोक आ स्टार्टिंग चलती रहा तो आहुत लाइट लगे।
ଆଉ ଗଛ ଗୁଡାର ହାଲତ ଏମିତି, କେତେ ଦେଖନ୍ତୁ କେତେ ଆମର ହେଇଛି ବୋଇତାଳୁ ଗଛ, ମାନେ କଖାରୁ ଯୋଉଟା ଆପଣ ମାନେ କହୁଛନ୍ତି ବରହମପୁର ସେଇଠି, ଏଇଟା ବୋଇତାଳୁ କୁହାଯାଏ, ଆପଣ ଯେଉଁଟା କଖାରୁ କହୁଛନ୍ତି, ତ ବହୁତ ସାରା ହେଇଛି, ମାନେ ଏମିତି ହିଁ ଆମେ ମାନେ ମଞ୍ଜି ପକେଇ ଦେଇଥିଲୁ, ସେ ତାର ଗୋଟେ ବହୁତ ସାରା ହେଇଛି। ହଜବେଣ୍ଡ ଏବେ ବୋଧେ ମାଛର ପାଣି ଚେଞ୍ଜ କରିବେ, କାହିଁକି ନା ପାଖାପାଖି 15 ଦିନରେ ଥରେ ଆମେ ମାନେ ମାଛର ପାଣି ସବୁ ଚେଞ୍ଜ କରୁ। ତ ରୋଷେଇ ସରିଲା। ଆଜି ରୋଷେଇରେ ମୁଁ ବନେଇଥିଲି ହଜବେଣ୍ଡଙ୍କ ପାଇଁ ରୁଟି ଆଉ ଆଳୁ ତରକାରୀ, ଆଉ ମୋ ପାଇଁ ମୁଁ ଓନିଅନ୍ ଦୋସା ବନେଇଥିଲି, ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରିପାରିଲିନି, ଲାଷ୍ଟରେ ଦେଖାଇଦେବି କେମିତିଆ ଲୁକ୍ ହେଇଛି। ତ ଏଇଠି ମାଛମାନଙ୍କୁ ଖାଇବା ପାଇଁ ଦିଆହେଉଛି, କାହିଁକିନା ସମସ୍ତଙ୍କର ଖାଇବା ହେଇଗଲା, ଆଉ ଏମାନଙ୍କ 2 ଜଣ ଆମେ କେମିତି ସ୍କିପ୍ ବା କରିପାରିବୁ। ଆଉ ବହୁତ ଭଲ ଲାଗେ ଏମାନଙ୍କ ସହିତ ଖେଳିବା ପାଇଁ, ମୁଁ ହାତ ମାରିକି ପୁରା ଏମାନଙ୍କୁ ଅଣ୍ଡାଳି ଦିଏ, ଆଉ ସେମାନେ ବିଲକୁଲ ବି ଡରନ୍ତିନି, କାହିଁକିନା ଗୋଟେ ହେବିଟ୍ ହେଇଗଲାଣି କି ସେମାନେ କିଛି ବି କରିବେନି। ତ ମୁଁ ଯେତେବେଳେ ବି ଖାଇବାକୁ ଦିଏ କି ହଜବେଣ୍ଡ ଯେତେବେଳେ ଖାଇବା ପାଇଁ ଦିଅନ୍ତି, ତ ଆଞ୍ଜେଲ ତାର କୁନୁ ଯେଉଁ ଚେୟାରଟାରେ ସେଇଟାକୁ ଠିଆ ହେଇକି ତାର ବହୁତ ମସ୍ତି ମୁଡ଼୍ରେ ସେ ମାଛମାନଙ୍କୁ ଖାଇବା ପାଇଁ ଦିଏ। ବାସ୍ ଆଜିର ଦିନଟା ଆମର ଏମିତି ହିଁ ଗଲା, ଯେଉଁ ଯେଉଁ ସବୁ ରୋଷେଇ କରିଥିଲି, ଯାହା ବି ଆକ୍ଟିଭିଟି କଲି ଆପଣମାନଙ୍କ ସହିତ ସେୟାର କଲି। ଆଉ ଗୋଟେ ରିକ୍ୱେଷ୍ଟ, ଏଇ ଯେଉଁ ଲକଡାଉନରେ ଆପଣମାନେ ବିଲକୁଲ ବି ଘରୁ ବାହାରନ୍ତୁନି, ଆଉ ଯଦି ଆପଣମାନଙ୍କୁ ବିରକ୍ତ କିଛି ଲାଗୁଛି, ଯାହା ଆପଣମାନଙ୍କ ମନରେ ଅଛି, ଯାହା ବି ଆଇଦର ଗୀତ ଗାଇବା ପାଇଁ କି ଡ୍ୟାନ୍ସ କରିବା ପାଇଁ ୟା କ୍ରାଫ୍ଟ ବନେଇବା ପାଇଁ, କିଛି ଗୋଟେ ନୂଆ କ୍ରିଏଟିଭିଟି ଜିନିଷ କରିବା ପାଇଁ, ୟା ଛୁଆମାନଙ୍କ ସହିତ ଖେଳନ୍ତୁ, ଯାହା ବି ଆପଣଙ୍କର ମନ କହୁଛି ସେଇ ଜିନିଷକୁ କରନ୍ତୁ। ଆପଣମାନେ ଦେଖିପାରିବେ କେତେବେଳେ ଟାଇମ୍ ଆପଣଙ୍କର ପଳେଇବ, ଆପଣଙ୍କୁ ବିଲକୁଲ ବି ଜଣା ପଡ଼ିବନି। ତ ବାସ୍ ଏଇଟା ଥିଲା ଆଜିର ମୋର ରେସିପି, ଦେଖୁଛନ୍ତି ଓନିଅନ୍ ଦୋସା ବନେଇଛି, ସକାଳେ ସିମେଇ କ୍ଷୀରି ଆପଣମାନଙ୍କୁ କହିଥିଲି ବନେଇଥିଲି, ସେଇଟା ଟିକେ ବଞ୍ଚି ଯାଇଥିଲା କାହିଁକିନା ମୁଁ ଖାଇନଥିଲି, ତ ମୋ ଭାଗଟା ମୁଁ ଏଇଠି ଏବେ ନେଇକି ପଳେଇ ଆସିଛି, ଆଉ ତା ସହିତ ଆଳୁ ତରକାରୀ। ତ ଯଦି ଭିଡ଼ିଓଟି ଭଲ ଲାଗିଛି ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ପୁଣି ମିଶିବେ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ ଆଣ୍ଡ ଟେକ୍ କେୟାର।